ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଓଲିଉଡ଼ର ଅଭିନେତ୍ରୀମାନେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ହିରୋଇନ୍ମାନଙ୍କର ସ୍ୱାମୀମାନେ କ'ଣ କରନ୍ତି, ତେବେ ସେମାନଙ୍କର ପ୍ରୋଫେସନ୍ କ'ଣ? ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର ଏକରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁ 2021 ମସିହାରେ ସବ୍ୟସାଚୀଙ୍କୁ ବିବାହ କରିଥିଲେ। ଏବେ ସବ୍ୟସାଚୀ ପ୍ରୋଫେସନରେ ଜଣେ ଆକ୍ଟର ହେବା ସହିତ ଏବେ ସେ ଜଣେ ସୋସିଆଲ ୱାର୍କର ମଧ୍ୟ ଅଟନ୍ତି। ତେବେ ଏହାପରେ ନମ୍ବର 2ରେ ଆସୁଛନ୍ତି ଜ୍ୟାକଲିନ୍ ପରିଡ଼ା। ଏବେ ଜ୍ୟାକଲିନ୍ 2021 ମସିହାରେ ଅରବିନ୍ଦ ମହାରାଣାଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ସ୍ୱାମୀ ଅରବିନ୍ଦ ଜଣେ ମଧ୍ୟ ଆକ୍ଟର ଅଟନ୍ତି। ଫ୍ରେଣ୍ଡସ୍, ତେବେ ନମ୍ବର 3ରେ ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ। ଏ ଦୀପ୍ତିରେଖା 2020 ମସିହାରେ ସେ ସୌମ୍ୟରଞ୍ଜନ ଶତପଥୀଙ୍କୁ ବିବାହ କରିଥିଲେ। ତେବେ ଦୀପ୍ତିରେଖା ପ୍ରୋଫେସନରେ ଜଣେ ସିଙ୍ଗର ହୋଇଥିବା ବେଳେ ଏବେ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଜଣେ ବିଜନେସମ୍ୟାନ୍ ଅଟନ୍ତି। ଫ୍ରେଣ୍ଡସ୍, ତେବେ ନମ୍ବର 4ରେ ଅଛନ୍ତି ସୋମାଲିନ ପରିଡ଼ା। ଫ୍ରେଣ୍ଡସ୍, କିଛି ଦିନ ପୂର୍ବେ ନିଶିତ୍ଙ୍କୁ ବିବାହ କରିଛନ୍ତି। ତେବେ ନିଶିତ୍ କୋଲକାତାର ଗୋଟେ IT କମ୍ପାନୀରେ ସେ ଚାକିରି କରନ୍ତି। ତାପରେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ସୋନାଲି ଓଝା। ଟେଲିଭିଜନର ଏହି ସୁନ୍ଦରୀ ଅଭିନେତ୍ରୀ ସୋନାଲି 2020 ମସିହାରେ ପ୍ରଜ୍ଞାନ ସାଗର ଦାସଙ୍କୁ ବିବାହ କରିଥିଲେ। ତେବେ ପ୍ରଜ୍ଞାନ ରିଲାଏନ୍ସ ଜିଓ କମ୍ପାନୀରେ ସିନିୟର EDSS ଅଛନ୍ତି। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।